ମୋର ଆଖି ଦିଟାକ ପଦାକୁ ବାହାରି ଆସିଥିଲା। ଯୋଉ ଛୁଆ ଖାଉନଥିବ ନା, ତାକୁ ଆଣି ଦେଖାନ୍ତି, ଦେଖ ଦେଖ ଭୂତ ଅଛି, ଖାଇ ତୋତେ ଖାଇବ। ମତେ ଏ ସମାଜ କେମିତି ଆକ୍ସେପ୍ଟ କରିବ? ତ ସେଇ ଚିନ୍ତାଧାରାରେ ମୁଁ ଆଗକୁ ସଂଘର୍ଷ ସାଲ୍ୟୁଟ କରୁଛି। ଆପଣଙ୍କୁ, ନମସ୍କାର ଆପଣଙ୍କୁ। ଭାଷା ନାହିଁ ମୋ ପାଖରେ। ମୁଁ କେମିତି ପ୍ରଶ୍ନ ପଚାରିବି, ମୁଁ ନିଜେ ବି ଜାଣିପାରୁନି ଯେ ଏ ଇନସିଡେଣ୍ଟ ପରେ ପ୍ରଥମ ଥର କେବେ ଆଇନା ଦେଖିଥିଲେ? ଆକ୍ଚୁଆଲି ମୁଁ ଆଇନା ଦେଖିପାରିନଥିଲି, ଏଇଥିପାଇଁ ମୁଁ ପୁରା ବ୍ଲାଇଣ୍ଡ ଥିଲି। ତ 2017 ପର୍ଯ୍ୟନ୍ତ ମୁଁ କମ୍ପ୍ଲିଟଲି, ମୋର ଆଖି ଦିଟାକ ପଦାକୁ ବାହାରି ଆସିଥିଲା। ଯଦି ସେଇ ସମୟରେ ଭିଜୁଆଲ ଯଦି ଆପଣ ସୋସିଆଲ ମିଡ଼ିଆରେ କି ବହୁତ ସାରା ଚ୍ୟାନେଲ୍ସ ବି ଅଛି, ଦେଖିବେ, ପଦାକୁ ବାହାରି ଆସିଥିଲା। 2017 ମସିହାରେ ମୋର ଚେନ୍ନାଇରେ I operation ହେଇକି ଟ୍ରାନ୍ସପ୍ଲାଣ୍ଟ କରାହେଲା। ଏଇଟା ଚେଞ୍ଜ କରାଇ ଆର୍ଟିଫିସିଆଲ I ଲଗାହେଲା। ଆଉ ସେ ସମୟରେ ମୁଁ ଦେଖିପାରୁନଥିଲି, କିନ୍ତୁ ହଁ, ମୁଁ ଜାଣିପାରୁଥିଲି ମୋ କଣ୍ଡିସନ ଏଇ ଟାଇପ୍ର। ଓବିୟସଲି ଲୋକ ମୋତେ ନିଜେ ରିଏଲାଇଜ୍ କରେଇ ଦେଇଥିଲେ। ମୁଁ ଯେତେବେଳେ ବେଡ଼୍ରେ ଥିଲି, ମାନେ ଭୂତ ଭଳିଆ ମୋତେ, ଇଭେନ୍ କି ଆମ ଘର ପାଖରେ, ଆପଣ ବିଶ୍ୱାସ କରିବେନି, ଯୋଉ ଛୁଆ ଖାଉନଥିବ ନା, ତାକୁ ଆଣି ଦେଖାନ୍ତି, ଦେଖ ଦେଖ ଭୂତ ଅଛି, ଖାଇ ତୋତେ ଖାଇବ। Oh ତୁ my God. ହଁ, ସେ ସମୟ ନା ବହୁତ, ଇଭେନ୍ ମୋ ରିଲେଟିଭ୍ସ କିଛି ଆସନ୍ତି, ସେମାନେ ମୋତେ ଦେଖି ମାନେ ଚିଲ୍ଲାନ୍ତି। ମାନେ ସେ ସମୟଟା ମୁଁ ବହୁତ ପେସେନ୍ସ ରଖେ କି ପେସେନ୍ସ, ମାନେ ହଜାର କାରଣ ଥିଲା ମୁଁ ନିଜକୁ ଡାଉନ୍ କରିବା ପାଇଁ, କିନ୍ତୁ ଗୋଟେ କାରଣ ମୋ ପାଖରେ ଷ୍ଟ୍ରଙ୍ଗ ଥିଲା, ମୁଁ ଭୁଲ ନଥିଲି। ସେଇ ଗୋଟେ ଚିନ୍ତାଧାରାରେ ମୁଁ ସବୁବେଳେ ଆଗକୁ, ମାନେ ବଞ୍ଚିବାକୁ ନିଜ ସହିତ ସଂଘର୍ଷ ସାଲ୍ୟୁଟ କରୁଛି। ଆପଣଙ୍କୁ, ନମସ୍କାର ଆପଣଙ୍କୁ। ଭାଷା ନାହିଁ ମୋ ପାଖରେ। ମୁଁ କେମିତି ପ୍ରଶ୍ନ ପଚାରିବି, ମୁଁ ନିଜେ ବି ଜାଣିପାରୁନି। ଛୋଟ କଟ୍ ଗୋଟେ। ମ୍ୟାଡ଼ାମ, 2017ରେ ଯେତେବେଳେ ଦେଖିଥିବେ ମିରରକୁ ଆଖି ଅପରେସନ ପରେ, ନିଜେ ବି ଚିତ୍କାର କରି ଉଠିଥିବେ ନିଜ ଚେହେରାକୁ ଦେଖିକି। ଏମିତି ସିଚୁଏସନ ଆସିଥିଲା? ମୁଁ ଘରେ ଥିଲି, ମନେ ଅଛି। ମୁଁ ମିରରଟା ଦେଖିପାରେନି ଏତେ, ମୋତେ କ୍ଲିୟର ଜଣା ପଡ଼େନି। ମୋବାଇଲ କ୍ୟାମେରାରେ ମୁଁ ଦେଖିପାରେ। ମୋତେ ଫାର୍ଷ୍ଟ ମୋବାଇଲ ଗୋଟେ ଆୱାର୍ଡ଼ରେ ଗିଫ୍ଟ ମିଳିଥିଲା। ଗୋଟେ ମାନେ ବହୁତ ବଡ଼ ଓଡ଼ିଶାର ଆୱାର୍ଡ଼ ମୋତେ ମିଳିଥିଲା। ଆଉ ମୁଁ ସେଇ ମୋବାଇଲକୁ ନେଇ ଏମିତି ଛାତ ଉପରେ ବସିଥିଲି। ମୁଁ ଡେଲିରେ ସେତେବେଳେ ରହୁଥାଏ। ମୁଁ କଣ୍ଟିନ୍ୟୁ 2017ରୁ, 16ରୁ 19 ପର୍ଯ୍ୟନ୍ତ ମୁଁ ଡେଲିରେ ଥାଏ। ମୁଁ ମଝିରେ ମଝିରେ ଘରକୁ ଆସେ। ମୁଁ ଏମିତି କ୍ୟାମେରା ଅନ୍ କରି ମୋ ଫେସ୍କୁ ସେଦିନ କ୍ଲିୟର ଭାବେ ଦେଖିଲି। ସିରିୟସଲି, ବିଶ୍ୱାସ କରିବେନି, ମୁଁ କାନ୍ଦିନି, ଚିତ୍କାର କରିନି, କିନ୍ତୁ ବର୍ଷା ହଉଥାଏ ଇଭିନିଂ ଟାଇମ୍, ସେ ଲୁହ ସହିତ, ମାନେ ବର୍ଷା ସହିତ ମୋ ଲୁହ ବୋହି ଚାଲିଥାଏ। ତାପରେ ମୁଁ ନିଜକୁ ବୁଝେଇଲି, ଆରେ ମୁଁ ଏତେ ବାଟ ବଞ୍ଚିକି ଆସିଲିଣି, ପୁଣି ଏ ଚେହେରାକୁ ନେଇ ଯଦି ମୁଁ ନିଜ ଚେହେରାକୁ ନିଜେ ଆକ୍ସେପ୍ଟ କରିବିନି, ନିଜ ଚେହେରାକୁ ନିଜେ ଭଲ ପାଇବିନି। ଆପଣଙ୍କ ଆଖିରୁ ବି ଲୁହ ବାହାରୁଛି। ତାପରେ ମତେ ମ୍ୟାଡ଼ାମ, ଟିକେ ସମାଜ ଲୁହ କେମିତି ପୋଛନ୍ତୁ, ଆଉ ଆକ୍ସେପ୍ଟ ଯିବା। କରିବ? ଲୁହ ପୋଛନ୍ତୁ, ଚଷମା ଖୋଲିକି ଲୁହ ପୋଛନ୍ତୁ। ମତେ ଏ ସମାଜ କେମିତି ଆକ୍ସେପ୍ଟ କରିବ? ତ ସେଇ ଚିନ୍ତାଧାରାରେ ମୁଁ ଆଗକୁ ମୁଁ କହିଲି ନା, ଆପଣ ଯୋଦ୍ଧା। ଆପଣଙ୍କ ଆଖିରେ ଲୁହ ଶୋଭା ପାଏନି। ଆପଣ ଯୋଉ ସଂଘର୍ଷ କରିଛନ୍ତି, ଯୋଉ ଯୁଦ୍ଧ କରିଛନ୍ତି, ଜୀବନ ସଂଗ୍ରାମ ଯାହା, ତାହା ଖୁବ୍ କମ୍ ଲୋକଙ୍କ ପାଖରେ ଥାଏ। ଆଉ ସେଇ ସାହସୀ ବୋଲି ତ ଆପଣ ଆଜି ଏତେ ବାଟ ଆସିପାରିଛନ୍ତି। ଆଉ ସବୁଠୁ ବଡ଼ କଥା ହଉଛି, ଆପଣ ଏବେ ମୋଟିଭେସନାଲ ସ୍ପିକର, ଆପଣ ଏବେ ସମାଜସେବୀ। ପ୍ରମୋଦିନୀ ରାଉଳଙ୍କର ଗୋଟେ ଅଲଗା ପରିଚୟ ଆସିଛି। କେବଳ ଏତିକି ନୁହେଁ, ଆପଣ ଗୋଟିଏ ମା ଏବେ, ଗୋଟିଏ 18 ମାସର ଶିଶୁ ସନ୍ତାନ, ଆପଣଙ୍କର ପୁଅଟିଏ ଅଛି। ଆଉ ଜଣେ ଲୋକ ଆପଣଙ୍କୁ ସ୍ତ୍ରୀ ଭାବରେ ଗ୍ରହଣ କରିଛି। ଏହାଠୁ ବଡ଼ କଥା ଆଉ କ'ଣ ଥାଇପାରେ? ମୁଁ ଯୋଉ କଥା କହୁଥିଲି ଯେ ସମାଜରେ ଯଦି ମନ୍ଦ ଅଛି, ତାହେଲେ ଭଲ ଅଛି। ଜଣେ ମଣିଷ ରାକ୍ଷସ ପାଲଟି ଯାଉଛି, ଆପଣଙ୍କ ଚେହେରାକୁ ନଷ୍ଟ କରିଦେଉଛି, କିନ୍ତୁ ଆଉ ଜଣେ ମଣିଷ ଦେବତା ପାଲଟି ଯାଉଛି, ଆପଣଙ୍କ ହାତ ଧରୁଛି। ତାଙ୍କ ବିଷୟରେ କ'ଣ କହିବେ? କେମିତି ଆସିଲା ବାହାଘରର କଥା? ମୁଁ ତାଙ୍କ ବିଷୟରେ ତିନିଟା କଥା କହିବି। ସେ ଯୋଉ ସମୟରେ ଆମ ସାଥ ଦେଇଥିଲେ, ଯୋଉ ସମୟରେ ସମସ୍ତେ ମୋ ସାଥ ଛାଡ଼ି ଦେଇଥିଲେ, ମୋ ଫ୍ୟାମିଲି, ମୋ ଫ୍ରେଣ୍ଡସ୍ ସମସ୍ତେ ମୋ ସାଥ ଛାଡ଼ି ଦେଇଥିଲେ, ଆଉ ସେ ଯୋଉ ସମୟରେ ମୋ ଉପରେ ବିଶ୍ୱାସ ରଖିଥିଲେ ଯେ ମୁଁ ଆଗକୁ କିଛି କରିପାରିବି, ସେ ସମୟରେ ସମାଜ ମୋତେ ବିକଳାନ୍ତ ବୋଲି ଭାବୁଥିଲା, ଗୋଟେ ପୀଡ଼ିତା ବୋଲି ଭାବୁଥିଲା। ସେ ଯୋଉ ସମୟରେ ମୋତେ ଭଲ ପାଇବା ଦେଇଥିଲେ, ଯୋଉ ସମୟରେ ମୋତେ ସମସ୍ତଙ୍କର ଭଲ ପାଇବା ଦରକାର ଥିଲା, କେହି ମୋତେ ଦଉନଥିଲେ, ସେଭଳି ଗୋଟେ ମଣିଷ ମୋ ଲାଇଫରେ ଆସିଥିଲେ 2014ରେ, ଯେତେବେଳେ ମୁଁ ଫିଜିଓଥେରାପି ଟ୍ରିଟମେଣ୍ଟ ହେଉଥିଲା ହସ୍ପିଟାଲରେ। Luckily he was a God gifted, ମାନେ ସେ ସମୟରେ ଥିଲେ ମୋ ପାଇଁ, ଆସିଥିଲେ ସେ ଲାଇଫରେ, ମୋ ସାଥ ଦେଇଥିଲେ। ତାଙ୍କ ସେ ଗୋଟେ ଲାଇନ୍ ମୋତେ କହିଥିଲେ କି ତୋ ଚେହେରା ଜଳି ଯାଇଛି, ତୋ ଭିତରଟା ଜଳିନି, ତୋ ଭିତରେ ସ୍କୋପ୍ ଅଛି, ତୁ ଲାଇଫରେ ଆଗକୁ ବଢ଼ିପାରିବୁ। ତୁ ଦେଖିପାରୁନୁ, ମୋ ଆଖିରେ ତୁ ଦେଖିବୁ, because ମୁଁ ସେ ସମୟ ଦେଖିପାରୁନଥିଲି। ତୁ ମୋ ଆଖିରେ ଦେଖିବୁ, ତୁ ଦୁନିଆରେ ପଦା। ମୁଁ ଫାର୍ଷ୍ଟ ଟାଇମ୍ ଦୀର୍ଘ ଏତେ ବର୍ଷ ପରେ 2014 ମସିହାରେ କିଛି ମାସ ଫିଜିଓଥେରାପି ହେଲା ପରେ ତାଙ୍କ ସହିତ ଫାର୍ଷ୍ଟ ଟାଇମ୍ ବାଇକ୍ରେ ବସିଥିଲି। ଦୁନିଆ ପଦାରେ ଗୋଟେ ବାହାର ପବନକୁ ମୁଁ ଫିଲ୍ କରିଥିଲି, ବୁଲି ପାରିଥିଲି ସ୍କାର୍ଫ ହଟେଇକି। କାରଣ ସେଇ 2009ରୁ 2014 ପର୍ଯ୍ୟନ୍ତ ନା ମୋ ମୁହଁରେ ଏଇ ଯାଏଁ ସ୍କାର୍ଫ ମୋତେ ଘୋରା ହେଇକି ରଖାଯାଉଥିଲା। ମାନେ ଅଣନିଶ୍ୱାସ ହେଉଥିଲି। 5 ବର୍ଷ ଗୋଟେ ଘରେ ବେଡ଼ରେ ପଡ଼ି ରହିଥିଲି, ନା ବାହାର ସୂର୍ଯ୍ୟ କିରଣ, ନା ଚନ୍ଦ୍ର, ନା କିଛି ମୁଁ ଦେଖିପାରୁନଥିଲି, କିଛି ଫିଲ୍ କରିପାରୁନଥିଲି। ସେ ମୋତେ ପ୍ରଥମ ଥର ଗୋଟେ ବାହାରେ ଏହସାସ କରିଥିଲେ। ପବ୍ଲିକ୍ ବହୁତ କୋଶ୍ଚିନ୍ କରିଥିଲେ। ଯେଉଁମାନେ ପ୍ରଥମ ଥର ମୋତେ ମାର୍କେଟକୁ ନେଇଥିଲେ, ସେ ସମସ୍ତଙ୍କ କୋଶ୍ଚିନ୍ ଆନ୍ସର୍ ଦେଉଥିଲେ। ସେଇଟା ମୋ ପାଇଁ ପ୍ରଥମ ପାହାଚ ଥିଲା ଆଗକୁ ବଢ଼ିବାର। ସିନେମାରେ କୁହା ହୁଏ ନା, ତୁ ମୋ ଆଖିରେ ଦେଖିବୁ, ତୁ ମୋ ପାଦରେ ଚାଲିବୁ। କିନ୍ତୁ ରିଅଲ ଜୀବନରେ ବି ଏମିତି ହିରୋ ଥାନ୍ତି। ମୁଁ ତ ଆପଣଙ୍କୁ ଯୋଦ୍ଧା କହୁଛି ଆଉ ଆପଣଙ୍କ ହଜବେଣ୍ଡକୁ ହିରୋ ବୋଲି କହିବି, କାରଣ ତାଙ୍କୁ ମଧ୍ୟ ସାଲ୍ୟୁଟ, 100 ସାଲ୍ୟୁଟ ତାଙ୍କୁ, ଯେ ଅନ୍ୟମାନେ ଡରି ଯାଆନ୍ତି ତାଙ୍କୁ ସ୍ତ୍ରୀ ରୂପରେ ଗ୍ରହଣ କରିବାର ଯୋଉ ମାନସିକତା, ଯୋଉ ସତ୍ସାହସ। ଆଚ୍ଛା, ତାଙ୍କ ପରିବାରରେ ସେ ବିରୋଧର ସମ୍ମୁଖୀନ ହେଇନାହାନ୍ତି ଆପଣଙ୍କୁ ଯେତେବେଳେ ବାହା ହେବା ପାଇଁ ଆସୁଥିଲେ? ଅବଭିୟସଲି, ମୋ ଇଭେନ୍ କି ମୋ ପରିବାର ବି ବିରୋଧ ହେଇଥିଲେ। କାରଣ ତାଙ୍କ ପରିବାର, ଅବଭିୟସଲି ତାଙ୍କ ପରିବାର ଜାଗାରେ ଆମ ସମାଜଟା ବିୟୁଟି, ସୁନ୍ଦରତାକୁ ନେଇ ଯୋଉ ଭାବରେ, ମାନେ ଝିଅର ଗୋଟେ ସୁନ୍ଦରତାକୁ ଯୋଉ ଭାବରେ ଇମ୍ପୋର୍ଟାନ୍ସ ଦିଆଯାଇଛି, ତାଙ୍କ ସମସ୍ତଙ୍କୁ ଗୋଟେ ସୁନ୍ଦର ବୋହୂ ଦରକାର। କିଛି ନ ହଉ, ସୁନ୍ଦର ବୋହୂ ଦରକାର ଆଉ କିଛି କାମ କରିପାରୁଥିବା, ପୁରା ଘରର ସବୁ କାମ କରିପାରୁଥିବା ଦରକାର। ମୋ ପରିବାର ଭାବୁଥିଲା କି ସେ କାହିଁକି ତାକୁ ଭଲ ପାଉଛି, ତାର କିଛି ସ୍ୱାର୍ଥ ଅଛି। ମାନେ ଇଭେନ୍ କି ଦିଟାଙ୍କ ପରିବାରରେ ବହୁତ ମେଣ୍ଟାଲି ଷ୍ଟ୍ରଗଲ୍ ଚାଲିଥିଲା। କିନ୍ତୁ ସରୋଜ ମୋ ଉପରେ ଟ୍ରଷ୍ଟ ରଖିଥିଲେ କି ମୁଁ ସମସ୍ତଙ୍କ ମେଣ୍ଟାଲିଟିକୁ ଚେଞ୍ଜ କଣ ନା କରିପାରିବି। ତାଙ୍କର? ସରୋଜ। କାରଣ ଆମର ଗୋଟେ ଥିଲା କି ଯଦି ଆମେ ସମାଜକୁ ଆଗକୁ ବଢିଛୁ, ସମାଜରେ ଅନ୍ୟ ସର୍ଭାଇଭର୍ସଙ୍କ ପାଇଁ କାମ କରୁଛୁ, ଯଦି ନିଜ ଘରର ମେଣ୍ଟାଲିଟିକୁ ଆମେ ସୋର୍ସକୁ ବଦଳେଇ ପାରିବୁନି, ତାହେଲେ ଆମେ ସମାଜର ପରିବର୍ତ୍ତନ କେମିତି ଆଣିପାରିବୁ? ତ ଅବଭିୟସଲି ସେଇଆ ହିଁ ହେଲା। କାରଣ ଆମ ଭଲ ପାଇବା, ଆମର କେମିଷ୍ଟ୍ରି ଦେଖି ଆଉ ମୋର ପଜିଟିଭ ଥଟ୍ସ, ମୋର ପଜିଟିଭ ୱାର୍କ ଦେଖି ମୋ ଫ୍ୟାମିଲି ସମସ୍ତେ ଆଜି ବହୁତ ଭଲ ପାଆନ୍ତି। ଆମ ସମ୍ପର୍କକୁ ବହୁତ ହି ଇଜିଲି ଆକ୍ସେପ୍ଟ କଲେ। ଆଉ ଆପଣମାନେ ସମସ୍ତେ ଦେଖିଥିବେ, ମୋ ବାହାଘରଟା ବହୁତ ଧୁମଧାମରେ ବି ହେଇଥିଲା।